ଖାଲି ଭାରତରେ ନୁହେଁ ସମଗ୍ର ଏସିଆ ମହାଦେଶର ବଡ଼ ବିମାନ ବନ୍ଦର ହେବ ଉତ୍ତରପ୍ରଦେଶରେ। ନୋଏଡା ଜେଓ୍ୱର ବିମାନ ବନ୍ଦରର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ବିକାଶର ଗତିରେ ପଛେଇ ଯାଇଥିଲା ଭାରତର ପୂର୍ବୋତ୍ତର, ସାତ ବର୍ଷରେ ଆସିଛି ସ୍ଥିତିରେ ପରିବର୍ତ୍ତନ। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସକୁ ସମ୍ବୋଧିତ କରି ଶାହା କହିଲେ 2024 ସୁଦ୍ଧା ପୂର୍ବୋତ୍ତରର ସବୁ ରାଜଧାନୀ ବିମାନ ବନ୍ଦର ସହ ଯୋଡ଼ି ହେବ, ନିବେଶକଙ୍କୁ କଲେ ଆମନ୍ତ୍ରଣ। ଦିଲ୍ଲୀ ମେଟ୍ରୋର ପିଙ୍କ ଲାଇନ୍ରେ ଡ୍ରାଇଭର ବିହୀନ ଟ୍ରେନ୍ ପରିଚାଳନା ଆରମ୍ଭ, ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ବିଶ୍ୱର ଚତୁର୍ଥ ସବୁଠାରୁ ବଡ଼ ଏବଂ ଭାରତର ଏକମାତ୍ର ଡିଟିଓ ନେଟ୍ୱର୍କ। ସମୁଦ୍ରରେ ବଢ଼ିଲା ଭାରତର ଶକ୍ତି, ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ଏଭେଲା, ଚୀନ ଏବଂ ପାକିସ୍ତାନ ଉପରେ ରଖିବ ତୀକ୍ଷ୍ଣ ନଜର, ବର୍ତ୍ତମାନ ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ କହିଲେ ନୌସେନା ମୁଖ୍ୟ। ପୁଣି ପଦରେ ପଡ଼ିଲା ପଞ୍ଜାବ କଂଗ୍ରେସ କନ୍ଦଳ, ନିଜ ସରକାରକୁ ପୁଣି ଧମକ ଦେଲେ ପ୍ରଦେଶ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ, କହିଲେ ଡ୍ରଗ୍ସ ମାମଲା ରିପୋର୍ଟ ସାର୍ବଜନୀନ ନ କଲେ ଅନଶନରେ ବସିବେ। ଭୁବନେଶ୍ୱରରୁ ଦୁବାଇ ସିଧା ବିମାନ ପ୍ରସାରଣ ଆଶା ଉଜ୍ଜଳ, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି।